ସୁରକ୍ଷିତ ଏସ୍ସିବି ମେଡିକାଲ, ସରୁଣୀ ଫାୟାର ଆଲାର୍ମ ଏବଂ ଅଗ୍ନି ନିରାପତ୍ତା କାମ। ହାଇକୋର୍ଟଙ୍କ ତାଗିଦ ପରେ ବି ମନ୍ଥର ଗତିରେ ଚାଲିଛି କାମ। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏସ୍ସିବିରେ ବିପର୍ଯ୍ୟସ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଅଧାରୁ ଅଧିକ ବିଲ୍ଡିଂରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ 6 ମାସର ସମୟ ସୀମା ନେଇଛନ୍ତି। 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ମନ୍ଥର ଗତିରେ ଚାଲୁଛି କାମ। ସେପଟେ ପ୍ରତିଦିନ ଏସ୍ସିବିକୁ 7000ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ପର୍ଯ୍ୟାପ୍ତ ପରିମାଣର ଏସ୍ସି କାର୍ଯ୍ୟ କରୁଥିବାରୁ ଲୋଡ୍ ରହୁଥିବା କହିଛନ୍ତି କୁଳ ସଚିବ, ଯେଉଁଥିପାଇଁ କାମ ବାଧାପ୍ରାପ୍ତ ହେଉଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ଡିପାର୍ଟମେଣ୍ଟର ହାଇରେଜ୍ ବିଲ୍ଡିଂ ଗୁଡ଼ାକରେ କାମ ଚାଲିଛି। ମୋଟାମୋଟି ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ମଝିରେ ମଧ୍ୟ ଆପଣ ଜାଣିଥିବେ ଗୋଟେ ଭେଣ୍ଟିଲେଟରରୁ ସାମାନ୍ୟ ସ୍ପାର୍କ ହେଇ ଟିକେ ଧୂଆଁ ହେଇଥିଲା। ଇମିଡିଏଟଲି ମଧ୍ୟ ଆମର ଯେଉଁ ଷ୍ଟାଫ୍ ଟ୍ରେନ୍ ଷ୍ଟାଫ୍ ହିଁ ସେଟାକୁ ଧୂଆଁକୁ ଆୟତ୍ତ କରି ଭେଣ୍ଟିଲେଟରକୁ ତଳକୁ ଆଣିବାର ବ୍ୟବସ୍ଥା କରିଥିଲେ ଫାୟାରମ୍ୟାନ୍ ପହଞ୍ଚିବା ପୂର୍ବରୁ। ଏଇଟା ଟିକେ ଆମ ପାଇଁ ଡେଫିନେଟଲି ଚ୍ୟାଲେଞ୍ଜିଂ ଅଛି ଏବେ, ବିକଜ ବହୁତ ପୁରୁଣା ବିଲ୍ଡିଂ, ୱେୟରିଂ ମଧ୍ୟ ଆମେ ଚେଞ୍ଜ ଯେତେ କଲେ ବି ଯେହେତୁ ପୁରୁଣା ବିଲ୍ଡିଂ ଅଛି ଆଉ ଏସି ଗୁଡ଼ାକ କଣ୍ଟିନ୍ୟୁଅସ୍ଲି ଚାଲୁଛି, ଦେଟ୍ ଇଜ୍ ଏଭ୍ରି ପସିବିଲିଟି ଯେ କିଛି ଇନ୍ସିଡେଣ୍ଟ ବି ହେଇପାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସତର୍କ ଅଛୁ ଏବଂ ସମସ୍ତଙ୍କୁ ପ୍ରପର୍ଲି ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ସେପଟେ ସହରର ସମସ୍ତ ମେଡିକାଲକୁ କଡ଼ା ଚେତାବନୀ ଦେଇଛି କଟକ ଅଗ୍ନିଶମ ବିଭାଗ। ସମସ୍ତେ ଅଗ୍ନି ନିର୍ବାପକ ଯନ୍ତ୍ର ପର୍ଯ୍ୟାପ୍ତ ପରିମାଣରେ ରଖିବା ନେଇ ଅଗ୍ନିଶମ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯୋଜନା କରାଯାଇଛି ମେଡିକାଲ ପରିସରରେ ଯେପରି ଅଗ୍ନିକାଣ୍ଡ ନ ଘଟେ ସେଥିପାଇଁ ଦୃଷ୍ଟି ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ ବର୍ତ୍ତମାନ ଯେଉଁ ସମର ସିଜିନ୍ ଚାଲିଛି, ବହୁତ ଟେମ୍ପରେଚର ଅଛି, ତେଣୁ ଆମର ହସ୍ପିଟାଲରେ କେମିତି କୌଣସି କିଛି ଅସୁବିଧା ନ ହେବ ଆମର ବର୍ତ୍ତମାନ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶାରେ ଯେତେ ସବୁ ହସ୍ପିଟାଲ ଅଛି ସେ ହସ୍ପିଟାଲ ଯାଇକି ଆମର ଷ୍ଟାଫ୍ ମାନେ ଚେକ୍ କରୁଛନ୍ତି ଆଉ ସେ ହସ୍ପିଟାଲରେ କ'ଣ ସବୁ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଅଛି ଆଉ କ'ଣ ସବୁ ଦରକାର ସେ ହସ୍ପିଟାଲର ଅଥରିଟି ମାନଙ୍କୁ ଆମେ ସଜେଷ୍ଟ କରୁଛୁ, ପ୍ଲସ୍ ଆୱାରନେସ୍ କରୁଛୁ ଯଦି କିଛି ଅଗ୍ନିକାଣ୍ଡ ଘଟେ ସେମାନେ କ'ଣ କରିବେ କ'ଣ ନ କରିବେ ସେ ବିଷୟରେ ତାଙ୍କୁ ବି ଆୱାରନେସ୍ କରାଉଛୁ। ହାଇକୋର୍ଟଙ୍କ ଛାଟ ପରେ ତତ୍ପର ହୋଇପଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁରୁଣା ବିଲ୍ଡିଂ ସହ ରୋଗୀ ସଂଖ୍ୟା ଅଧିକ ଥିବାରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମନ୍ଥର ଗତିରେ ଚାଲିଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।